ଦେଖନ୍ତୁ, ଆମର 10 ଜଣଙ୍କୁ ନେଇକି ଗୋଟେ ଗ୍ରୁପ କରାହେଇଛି। ଏଠି ସେମାନେ ଯେଉଁ ରାଜନୀତି ପୁରଉଛନ୍ତି ସେଇଟା ଠିକ ନୁହଁ। ସବୁ ମାଆ ମାନେ ସମାନ ଏଠି, ଯେହେତୁ ଯେଉଁ ଟଙ୍କାଟା ଆସିଲେ ବି ସମସ୍ତଙ୍କର ହକ ଅଛି ପାଇବା ପାଇଁ। ଏଠି ବାଦ ବିଚାର କ'ଣ ପାଇଁ କରାଯାଉଛି? ମୁଁ ବିଜେପି ମୋତେ ପଇସା ଦେବେନି, ସେମାନେ ବିଜେଡି ତାଙ୍କୁ ପଇସା ଦିଆବ, ଏଇଟା କ'ଣ ପାଇଁ? ସେଇଟା ତ ଆମେ ଦେଖୁନଥିଲୁ ନା ସେତେବେଳେ ସଂଗଠନ ଆମେ 10 ଜଣଙ୍କୁ ନେଇ କରିଛନ୍ତି। ଏଠି ସବୁ ଅଲଗା ଅଲଗା ସବୁ ଡିଭାଇଡ୍ କରାହଉଛି, କ'ଣ ରାଜନୀତି ଗ୍ରୁପର କ'ଣ ପାଇଁ କରା ହଉଛି? ଏତିକି ମୁଁ କହିବାକୁ ଚାହୁଁଛି। ଦହିପୁର ପଞ୍ଚାୟତ ଆମ ନାନପୁରରେ 7ଟା ଗ୍ରୁପ ନେଇ ଗୋଟେ ସଂଘ କରାହେଇଛି ଗୋଟେ ସିଆର୍ପି ଅଣ୍ଡରରେ।